କଂଗ୍ରେସରେ ଥମୁନି ଗୋଷ୍ଠୀ କନ୍ଦଳ। ଓବିସି ସେଲ୍ ବୈଠକ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପିସିସି ସଭାପତିଙ୍କ ଉପସ୍ଥିତିରେ ମାରପିଟ। ବିଷ୍ଣୁ ବାରିକଙ୍କୁ ମାଡ଼ ମାରିବାକୁ ଉଦ୍ୟମ ଅଭିଯୋଗ। ଡରାଉଛି କରୋନାର ନୂଆ ଷ୍ଟ୍ରେନ୍। ପାଞ୍ଚଟି ରାଜ୍ୟକୁ ଲକ୍ଡାଉନ୍ ଫେରିବା ପରେ ରାଜ୍ୟରେ ସତର୍କ ଘଟି। ଭୁବନେଶ୍ୱର ଏୟାରପୋର୍ଟରେ ଟେଷ୍ଟିଂ ଆରମ୍ଭ। ସେପଟେ ମାର୍ଚ୍ଚ ପହିଲାରୁ ବରିଷ୍ଠଙ୍କୁ ଦିଆଯିବ ଟିକା। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଭର୍ସନା। ସାମାଜିକ ଆର୍ଥିକ ପଛୁଆ ବର୍ଗଙ୍କୁ ଚାକିରିରେ ସଂରକ୍ଷଣକୁ ନେଇ କଲେ ପ୍ରଶ୍ନ। ମୁଖ୍ୟ ଶାସନ ସଚିବଙ୍କ ସହ ବିଭାଗୀୟ ସଚିବ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଛତିଶଗଡ଼ ନାରାୟଣପୁରରେ ମାଓବାଦୀଙ୍କ ଉନ୍ମୁକ୍ତ କାଣ୍ଡ। ଗୁଳି ବିନିମୟ ଓ ଆଇଡି ବିସ୍ଫୋରଣରେ ଦୁଇ ଯବାନ ସହିତ ଜଣେ ଗୁରୁତରଙ୍କୁ ରାୟପୁରକୁ ସ୍ଥାନାନ୍ତର। କମ୍ବିଂ ଅପରେସନ୍ ବେଳେ ହୋଇଥିଲା ଅତର୍କିତ ଗୁଳିଚାଳନା। ପୁଡୁଚେରୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ କରିବେ ଶିଳାନ୍ୟାସ। ତାମିଲନାଡୁରେ ନୋବେଲି ବିଦ୍ୟୁତ୍ ପରିଯୋଜନାକୁ ଦେଶ ପାଇଁ କରିବେ ଉତ୍ସର୍ଗ। ବାଜପୁର ଦୀପ୍ତିକାନ୍ତ ହତ୍ୟା ଘଟଣା। ଦୀର୍ଘ ବର୍ଷ ପରେ ବି ନୋ ଆକ୍ସନ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଆଗେ ଆତ୍ମହତ୍ୟା କରିବାକୁ ମୃତକଙ୍କ ଭାଇଙ୍କ ଚେତାବନୀ। ରାଜ୍ୟପାଳଙ୍କ ସମେତ ଗୃହ ସଚିବ ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି। ଶେଷରେ କୋଭିଡ କଟକଣା ଭିତରେ ଯୋରନ୍ଧା ମେଳା ଆରମ୍ଭ। ଦୋଳି ଅପେରା ସମେତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ। ମାସ୍କ ପିନ୍ଧା ଓ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ।